ଆଜିର ଗଦ୍ୟାଂଶ ହେଉଛି ଇତିହାସ, ଯାହାର ଲେଖକ ହେଉଛନ୍ତି ବିଶ୍ୱନାଥ କର। ବିଶ୍ୱନାଥ କରଙ୍କ ଲେଖା ଅଧିକ ଉନ୍ନତ ଧରଣର ହୋଇଥାଏ, ଯାହା ଫଳରେ ଏହି ଗଦ୍ୟାଂଶଟିକୁ ପିଲାମାନଙ୍କୁ ପାଖାପାଖି ଅବୁଝା ଲାଗିଥାଏ। ଆଜି ମୁଁ ଏହି ଗଦ୍ୟାଂଶଟିକୁ ଆପଣଙ୍କ ସାମ୍ନାରେ ଗୋଟିଏ ଷ୍ଟୋରି ଆକାରରେ ପ୍ରେଜେଣ୍ଟ କରୁଛି। ମୋର ଆଶା ଆପଣ ସମସ୍ତେ ଏହାକୁ ସହଜରେ ବୁଝିପାରିବେ। ଏହି ଗଦ୍ୟାଂଶରେ ପ୍ରାବନ୍ଧିକ ବିଶ୍ୱନାଥ କର ଆମମାନଙ୍କୁ ବକ୍ତବ୍ୟ ଦେଇ କହିଛନ୍ତି ପ୍ରକୃତରେ ଇତିହାସ କଣ ଏବଂ ଇତିହାସର ଭୂମିକା କଣ। ବକ୍ତବ୍ୟର ପ୍ରଥମ ଅବସ୍ଥାରେ ସେ ମନୁଷ୍ୟକୁ ଦୁଇ ଶ୍ରେଣୀରେ ଭାଗ କରନ୍ତି। ପ୍ରଥମ ଶ୍ରେଣୀରେ ମନୁଷ୍ୟ କେବଳ ସମସ୍ତ ଜିନିଷକୁ ଦେଖନ୍ତି, ତାକୁ ବ୍ୟବହାର କରନ୍ତି, ଯେପରି ଛୋଟିଆ କଲମକୁ ଅନେକ ଲୋକ ବ୍ୟବହାର କରନ୍ତି, ହେଲେ ସେହି କଲମରେ ଆମେ କିପରି ଭାବରେ ଲେଖୁଛେ ତାହାକୁ ସେମାନେ ଚିନ୍ତା କରନ୍ତି ନାହିଁ। ଏବଂ ଅପର ପକ୍ଷରେ ଦ୍ୱିତୀୟ ଶ୍ରେଣୀର ମନୁଷ୍ୟ ଯେଉଁ ବସ୍ତୁକୁ ଦେଖନ୍ତି ସେ ବସ୍ତୁ ଉପରେ ଚିନ୍ତା କରିଥାନ୍ତି। ପୁଣି ବିଶ୍ୱନାଥ କର କହିଛନ୍ତି ବର୍ତ୍ତମାନ ଆମେ ଯାହା କିଛି ବି ଦେଖୁଛେ ସମସ୍ତେ ହେଉଛି ଅତୀତର ସନ୍ତାନ, ଅର୍ଥାତ୍ ବର୍ତ୍ତମାନ ଯେପରି ଆମେ ସ୍ୱାଧୀନ ହୋଇ ରହିଛେ ତାହା ପାଇଁ ଅତୀତର ଲୋକମାନଙ୍କର ବହୁ ଅବଦାନ ରହିଛି। ଆଉ ସେ ଗୋଟିଏ ଉଦାହରଣ ମଧ୍ୟ ଦେଇ କହିଛନ୍ତି ବର୍ତ୍ତମାନର ଫରାସୀ ଲୋକମାନେ ଯେପରି ସ୍ୱାଧୀନ ହୋଇ ରହିଛନ୍ତି ଏହା ପାଇଁ ସେମାନଙ୍କର ପୂର୍ବପୁରୁଷଙ୍କ ଅବଦାନ ରହିଛି, ଯେଉଁମାନେ ଫରାସୀ ବିପ୍ଳବରେ ନିଜର ପ୍ରାଣ ହାରିଛନ୍ତି। ଏବଂ ପ୍ରାବନ୍ଧିକ ଏହା କହିଲା ପରେ ସେ ପ୍ରକୃତ ଇତିହାସ କଣ ସେ ବିଷୟ ସେ ବୁଝାଇଛନ୍ତି ଏବଂ ସେ କହିଛନ୍ତି ଇତିହାସ କେବଳ ଐଶ୍ୱର୍ଯ୍ୟଶାଳୀ ରାଜାର କାହାଣୀ ନୁହେଁ, ଏହା ଦରିଦ୍ର କୃଷକର ମଧ୍ୟ କାହାଣୀ। ଯେତେ ଭୂମିକା ରାଜାର ରହିଛି ସେତେ ଭୂମିକା କୃଷକର ମଧ୍ୟ ରହିଛି। ଯେଉଁ ଇତିହାସରେ ମାନବ ପ୍ରକୃତିର କ୍ରମ ବିକାଶ ଛବି ନାହିଁ ତାହାକୁ ଆମେ ପ୍ରକୃତ ଇତିହାସ କହିପାରିବା ନାହିଁ। ସେ ଏହା ଇତିହାସ ବିଷୟରେ କିମ୍ବା ପ୍ରକୃତ ଇତିହାସ ବିଷୟରେ ସେ କହିଛନ୍ତି। ଏବଂ ଏହାପରେ ପ୍ରାବନ୍ଧିକ ବକ୍ତବ୍ୟର ଦ୍ୱିତୀୟ ସୋପାନରେ ସେ ବର୍ତ୍ତମାନର ଇତିହାସ କଥା କହିଛନ୍ତି। ସେ କହିଛନ୍ତି ବର୍ତ୍ତମାନର ଇତିହାସରେ ମାନବ ଜୀବନର ସବୁ ପ୍ରକାରର ବ୍ୟାପାର ସଂଯୁକ୍ତ ହୋଇ ରହିଛି। କେବଳ ରାଜା, ରାଜପୁରୁଷ ଓ ରାଜନୀତି ଘେନି ଇତିହାସ ରଚନା କରାଯାଇ ନାହିଁ। ଏବଂ ଏହାପରେ ଲେଖକ ଇତିହାସ ଉପରେ ଗୁରୁତ୍ୱ ଦେଇ କହିଛନ୍ତି କେଉଁ କାରଣ ଯୋଗୁଁ କେଉଁ ବ୍ୟକ୍ତିର ଉନ୍ନତି ଏବଂ ଅବନତି ହେଲା ତାହା ଇତିହାସରେ ଲିପିବଦ୍ଧ ରହିଛି। ଧର୍ମର ଜୟ ଏବଂ ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଅଛି। ତାର ଅର୍ଥ ହେଉଛି ଇତିହାସ ବାରମ୍ବାର କହିଛି ଯେଉଁ ବ୍ୟକ୍ତି ଧର୍ମର ରାସ୍ତାରେ ଚାଲେ ତାର ବାରମ୍ବାର ଉନ୍ନତି ହୋଇଥାଏ କିମ୍ବା ସେ ଯୁଦ୍ଧ କିମ୍ବା ଯେକୌଣସି ସ୍ଥାନରେ ସେ ବିଜୟ ଲାଭ କରିଥାଏ। ଏହାପରେ ପ୍ରାବନ୍ଧିକ ସେହି ଅତୀତର ମନୁଷ୍ୟ ବିଷୟରେ କହିଛନ୍ତି ଆମେ ଯେଉଁଭଳି ଭାବରେ ସ୍ୱାଧୀନ ହୋଇ ବୁଲୁଛେ ସେହି ସ୍ୱାଧୀନ ପାଇବାକୁ କେତେ ମହାପୁରୁଷ କେତେ କଷ୍ଟ ଓ ଯାତନା ଭୋଗ କରିଛନ୍ତି ତାହା କଳ୍ପନା କଲେ ସମସ୍ତଙ୍କ ହୃଦୟ ସ୍ତମ୍ଭିତ ହୋଇଯିବ। ଯେପରି ଆମ ଦେଶ ଭାରତର ସ୍ୱାଧୀନତା ସଂଗ୍ରାମର ଲଢ଼େଇ ତାହା ପାଇଁ କେତେ ନରବଳି ପଡ଼ିଛି ତାହା କଳ୍ପନା କଲେ ମଧ୍ୟ ଆମର ହୃଦୟ କମ୍ପିତ ହୋଇଯିବ। ସେ ଯେଉଁ ମହାନ ବିଦ୍ରୋହ, ସେ ଯେଉଁ ଅସହଯୋଗ ଆନ୍ଦୋଳନ, ସେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ, ସେ ଆନ୍ଦୋଳନରେ କେତେ ନରବଳି ରହିଛି ତାହାକୁ କଳ୍ପନା କଲେ ମଧ୍ୟ ଆମର ହୃଦୟ କମ୍ପିତ ହୋଇଯିବ। ଏହାପରେ ଲେଖକ ବିଶ୍ୱନାଥ କର ଇତିହାସ ଆମକୁ ଯେଉଁ ଶିକ୍ଷା ଦେଇଛି ତାହା ବିଷୟରେ ସେ କହିଛନ୍ତି ଏବଂ ସେ କହିଛନ୍ତି ଇତିହାସରେ ଅଛି ସତ୍ୟ ଓ ସାର ବସ୍ତୁର କଦାପି ବିନାଶ ନାହିଁ। ଏହାକୁ ନେଇ ସେ ଗୋଟିଏ ଉଦାହରଣ ଦେଇଛନ୍ତି। ପ୍ରାଚୀନ ରୋମ ଓ ପ୍ରାଚୀନ ଭାରତ ଯାହାକୁ ରକ୍ଷା କରିପାରନ୍ତି ନାହିଁ ତାହାକୁ ରକ୍ଷା କରନ୍ତି ଇଂଲଣ୍ଡ ଏବଂ ଆମେରିକା, କାରଣ ଇଂଲଣ୍ଡ ଏବଂ ଆମେରିକା ପାଖରେ ଯୋଗ୍ୟତା ରହିଛି ଏବଂ ଇତିହାସ ବାରମ୍ବାର କହିଛି ଯେଉଁମାନଙ୍କର ଯୋଗ୍ୟତା ରହିଛି ସେମାନଙ୍କର ବାରମ୍ବାର ଉନ୍ନତି ହୋଇଥାଏ। ତେଣୁ ଯେଉଁଗୁଡ଼ିକ ରକ୍ଷା କରିପାରିନାହାନ୍ତି ପ୍ରାଚୀନ ରୋମ ଏବଂ ପ୍ରାଚୀନ ଭାରତ ତାହାକୁ ରକ୍ଷା କରନ୍ତି ଇଂଲଣ୍ଡ ଏବଂ ଆମେରିକା। ଇଂଲଣ୍ଡ ଏବଂ ଆମେରିକା ପାଖରେ ସେହି ଯୋଗ୍ୟତା ରହିଛି। ଏହାପରେ ବିଶ୍ୱନାଥ କର ବକ୍ତବ୍ୟର ଶେଷରେ ସେ କହିଛନ୍ତି ସମସ୍ତଙ୍କୁ ଇତିହାସ ଅଧ୍ୟୟନ କରିବା ଦରକାର। ସମଗ୍ର ମାନବ ଜାତିର ଇତିହାସ ଅଧ୍ୟୟନ କଲେ ମଧ୍ୟ ସ୍ୱଦେଶ ଓ ସ୍ୱଜାତିର ଇତିହାସ ଜରୁର ଅଧ୍ୟୟନ କରିବା ଦରକାର। ତାର ଅର୍ଥ ହେଲା ଆମେ ଯେତେ ବି ଇତିହାସ ଅଧ୍ୟୟନ କଲେ ମଧ୍ୟ ଆମ ଦେଶ ନିଜର ଭାରତ ଏବଂ ନିଜର ଓଡ଼ିଶା ଏଭଳି ଭାବରେ ନିଜ ଜାତିର ମଧ୍ୟ ଇତିହାସ ଅଧ୍ୟୟନ କରିବା ଦରକାର ବୋଲି ବିଶ୍ୱନାଥ କର କହିଛନ୍ତି ଏବଂ ଏହା କହି ସେ ନିଜର ବକ୍ତବ୍ୟ ଶେଷ କରିଛନ୍ତି। ଏବଂ ଏଥିରେ ମଧ୍ୟ ଆମର ଯେଉଁ ପ୍ରବନ୍ଧ ରହିଛି ଇତିହାସ ତାହାକୁ ଆମେ ସମାପ୍ତ କରୁଛେ। ଯଦି ଆପଣଙ୍କୁ এই ଯେଉଁ ପଢ଼ିବା ଟେକ୍ନିକଟି ଏବଂ ଆନିମେସନ ମାଧ୍ୟମରେ ପଢ଼ିବା ଯଦି ଠିକ ଲାଗୁଛି ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ ଏବଂ এই ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାରିବେ ଏବଂ ନିଜର ଫ୍ରେଣ୍ଡ सर्कलରେ এই ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ସୋ ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।